ଆଜି ପ୍ରୋଗ୍ରାମକୁ ଆସିକି ଏଥିରେ ସାମିଲ ହୋଇକି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ମୁଁ ଏଥିରେ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଓଡ଼ିଶୀକୁ ନେଇକି ବହୁତ କିଛି କରିବାର ଅଛି। ନୃତ୍ୟକୁ କେମିତି ବିଶ୍ୱ ସାରା ବିଶ୍ୱରେ ପରିଚିତ କରେଇବି, ସେଇଟା ମୋର ବହୁତ ଇଚ୍ଛା ଅଛି। ବହୁତ କରିବା ପାଇଁ ବହୁତ ଇଚ୍ଛା ଅଛି। ଯୁବପିଢ଼ି ପାଇଁ କି କହିବି କି ସେମାନେ ଏମିତି କାମ କରିଚାଲନ୍ତୁ, ଏମିତି କାମ କରୁଛନ୍ତି, ଆଉ ଆଗକୁ ମଧ୍ୟ ସେମିତି କରିଚାଲନ୍ତୁ।